ला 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 ला। ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି ବସି ଗୀତ ଶୁଣୁଛି। ସିଏ ଏଠି ବସିଛି ବସି ଗୀତ ଶୁଣୁଛି। ସେଇ ଝିଅ କିଏ କି ଯିଏ ନୀଳ ଶାଢ଼ୀ ପିନ୍ଧିଛି। ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି।